Good morning friends. ଆଜିର ଭ୍ଲଗ୍ଟି ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ କି ସବୁବେଳେ ନିଜକୁ ବଡ଼ ବୋଲି ଭାବନ୍ତି। ଏବଂ ସେମାନେ ସବୁବେଳେ ଏହା ଭାବିଥାନ୍ତି ଯେ ଆମକୁ ସବୁକିଛି ଜଣାଅଛି, ତୁମକୁ କିଛି ବି ଜଣା ନାହିଁ। ତ ତା'ର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚାହୁଁଛି। ଯେମିତି ଗୋଟେ କ୍ଷୀର ବେପାରୀଟେ ରାସ୍ତାରେ ଗଲାବେଳେ ସେ ବହୁତ ଲୋକଙ୍କ ସହିତ ଭେଟିଥାଏ, କିନ୍ତୁ ତା'ର କ୍ଷୀର ଯେତିକି ମାତ୍ରାରେ ବେପାର କରିବା କଥା ସେ ମାତ୍ରାରେ ସେତିକି ମାତ୍ରାରେ ତା'ର ବେପାର ହୋଇନଥାଏ। ଠିକ୍ ସେହିପରି ଗୋଟେ ମଦ ଦୋକାନୀଟେ ଯେଉଁ ଜାଗାରେ ବି ତା'ର ଦୋକାନ ଥାଉ ନା କାହିଁକି, ତା'ର କଷ୍ଟମର୍ ସବୁବେଳେ ପାଇଁ ତା ପାଖରେ ଏଭେଲେବୁଲ୍ ହେଇକି ଥାଆନ୍ତି। ଆଉ ଗୋଟେ ଆମେ ସେମିତି ଯଦି ଏକ୍ଜାମ୍ପଲ୍ଟା ଆମେ ଦେଖିବା ପାଇଁ ଯିବା, ଆପଣମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁ ପନିପରିବା ଆମେ ଖାଉଛୁ, ଯେଉଁଟାକି ଆମ ଦେହ ପାଇଁ ଉପକାରୀ, ସେସବୁ ଜିନିଷ ବିକ୍ରି ହେଉଛି ରାସ୍ତା କଡ଼ରେ। ଠିକ୍ ସେମିତି ଯଦି ଆମେ ଜୋତା କଥା ଦେଖିବା, ଜୋତା ବିକ୍ରି ହେଉଛି କାଚ ଘରେ। ତ ଆପଣମାନେ କୁହନ୍ତୁ, ପରିବାଟା ଗୋଟେ ମଣିଷ ପାଇଁ ବହୁତ ଉପକାରୀ ନା ଜୋତାଟା ହେଉଛି ବହୁତ ଉପକାରୀ? ଠିକ୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା, ଆଜିକା ଡେଟ୍ରେ ଧନୀ ଲୋକମାନେ ଗୋରୁ ପାଳିବା ପାଇଁ ସଂକୋଚ କରୁଛନ୍ତି, କିନ୍ତୁ ସେମାନେ କୁକୁରକୁ ପୋଷିବା ପାଇଁ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ସେମାନେ କୁକୁରକୁ ଚରେଇ ସେମାନେ ଭାବୁଛନ୍ତି ଆମେ ମହାନ କାମ କରୁଛୁ ବୋଲି। ମୋର ଉଦ୍ଦେଶ୍ୟ କୌଣସି ଲୋକଙ୍କର ମନକୁ କଷ୍ଟ ଦେବା ନୁହେଁ। ମୋର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ସାମ୍ନାକୁ ସତ୍ୟତା ଆଣିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କର ମନକୁ କଷ୍ଟ ଦେଇଥାଏ, ତେବେ ମୋ ତରଫରୁ ମୁଁ ଆପଣମାନଙ୍କୁ ଭୁଲ ମାଗୁଛି। ଭୁଲ ମାଗିବା ସହିତ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ସତଟାକୁ ସବୁବେଳେ ପାଇଁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏତିକି କହି ମୁଁ ମୋର ଏଇ ବ୍ଲଗ୍ଟିକୁ ଶେଷ କରୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ।